ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ନିବେଶକଙ୍କୁ ଆକୃଷ୍ଟ କରିବାକୁ ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶା ବିଜନେସ୍ ମିଟ୍କୁ କରିବେ ସମ୍ବୋଧିତ। ସ୍କୁଲ କ୍ୟାମ୍ପସରେ ହେବ ପ୍ରବେଶ ଉତ୍ସବ, ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଓଡ଼ିଶା। ଓଡ଼ିଶାରେ ବଢ଼ୁଛି ବାଲ୍ୟ ବିବାହ ରିପୋର୍ଟ। ଜାତୀୟ ଆଜୀବିକା ସେବା କେନ୍ଦ୍ର ପକ୍ଷରୁ 6 ଏପ୍ରିଲ୍ରେ ନିଯୁକ୍ତି ମେଳା, 300ରୁ ଅଧିକ ଚାକିରି ସୁଯୋଗ ଓଡ଼ିଶା। ଓଡ଼ିଆ ସମେତ ଅନ୍ୟ 15ଟି ଭାଷାରେ ଶିକ୍ଷାଦାନ ନିମନ୍ତେ 3 ଲକ୍ଷରୁ ଅଧିକ ଶିକ୍ଷକ ଆବଶ୍ୟକ, ଲୋକସଭାରେ ସୂଚନା ଦେଲେ ଶିକ୍ଷା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। ଆସନ୍ତା ମେ ଶେଷ ସପ୍ତାହରେ ଭୁବନେଶ୍ୱରରୁ ସିଙ୍ଗାପୁରକୁ ବିମାନ ଉଡ଼ାଣ କରିବ। 120 ଏସ୍ଟି ପ୍ରସ୍ତାବ ସମର୍ଥନରେ ରିପୋର୍ଟ ଆବଶ୍ୟକ, କହିଲା କେନ୍ଦ୍ର। ଷ୍ଟାଲିନ୍ଙ୍କ ସାମାଜିକ ନ୍ୟାୟ ସମ୍ମିଳନୀରେ ବିରୋଧୀ ଏକାଠି, ତାମିଲନାଡ଼ୁ। 4 ବର୍ଷରେ 61%ରୁ ଅଧିକ ଇନକମ୍ ଟ୍ୟାକ୍ସ ଦେଇଛନ୍ତି ବରିଷ୍ଠ ନାଗରିକ, ରିପୋର୍ଟ। 6.73% କମିଲା 651 ଅତ୍ୟାବଶ୍ୟକ ଔଷଧର ଦାମ, ଭାରତ। ମାଟି ଚୁଲିରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ମନୁଷ୍ୟକୁ କରିଥାଏ ଦୀର୍ଘାୟୁ ଓ ନିରୋଗୀ, ରିପୋର୍ଟ। ପ୍ରକାଶ ପାଇଲା SSC CGL 2023 ବିଜ୍ଞପ୍ତି, ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ 7500 ପଦବୀ ପାଇଁ କରନ୍ତୁ ଆବେଦନ। ସ୍ଥିତି ଉଦ୍ବେଗଜନିତ, ଦେଶରେ 5 ବର୍ଷରେ ଆତ୍ମହତ୍ୟା କରିଛନ୍ତି 13,099 ଜଣ ଛାତ୍ରଛାତ୍ରୀ। ସନ୍ଦେହ କୌଣସି ଅପରାଧରେ ଆଧାର ହୋଇନପାରେ, ବ୍ୟକ୍ତିଙ୍କୁ ନିର୍ଦ୍ଦୋଷ ଘୋଷଣା କରି ବଡ଼ ବୟାନ ଦେଲା କୋର୍ଟ। ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀରେ ଆଖି ଡ୍ରପ୍କୁ ନେଇ ଚିନ୍ତାରେ ଆମେରିକା, ଗଲାଣି 3 ଜଣଙ୍କର ଜୀବନ, 8 ଜଣ ହରାଇଲେଣି ଦୃଷ୍ଟିଶକ୍ତି। ଭୁଟାନ ରାଜା ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁ 2 ଦିନିଆ ଭାରତ ଗସ୍ତରେ ଆସି ସୋମବାର ଦିଲ୍ଲୀରେ ପହଞ୍ଚିଛନ୍ତି। ସକାଳୁ ଏଲନ୍ ମସ୍କଙ୍କ ବଡ଼ ଧମାକା, ଟ୍ୱିଟରରେ ଲୋଗୋରୁ ହଟିଲା ନୀଳ ପକ୍ଷୀ, ଡଗ୍ ଏବେ ନୂଆ ଲୋଗୋ। ଆତ୍ମସମର୍ପଣ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକା। ଆଜି ନାଟୋରେ ସାମିଲ ହେବ ଫିନଲାଣ୍ଡ, 31ତମ ରାଷ୍ଟ୍ର ଭାବେ ଗ୍ରହଣ କରିବ ସଦସ୍ୟତା। ଲକ୍ଷ୍ନୌ ପରାସ୍ତ, ଚେନ୍ନାଇ ସୁପର କିଙ୍ଗର ପ୍ରଥମ ବିଜୟ।